ମାନେ ତମ ଘଣ୍ଟା ଠିକ୍ ଚାଲିଛି, ତମ ଅଣ୍ଟା ବି ଠିକ୍ ଚାଲିଛି, ଅନିଲ କିଡ଼େ କାଇଦାରେ ସଜେଇ ହେଇଛ ସତେ ଯେମିତି ବାର୍ବିକନ୍ ଦେଇ। ଆଚ୍ଛା ତମ ସିଏ ମାନେ ଚନ୍ଦ୍ରସେଣ ଆଇ ମିନ୍ ତମ ହଜବେଣ୍ଡ ପଛେ ପଛେ ଆସୁନାହାନ୍ତି ମେଡିକାଲ ଡ୍ୟୁଟି ଯାଇଛନ୍ତି? କ'ଣ ଅର୍ସ ଅପରେସନ ହବ ଆଉ କୋଉ ଗୋଟେ ସାଙ୍ଗର ବାପାର ଛାତି ଚିରା ହେଇ ପାଇପ୍ ଲାଗିବ ଯେ ସେଇଠିକି ଯାଇଛନ୍ତି। ଇରେ ବାଇପାସ ବାଇପାସ ଇଆଡ଼େ ମୋ ଛାତି ତ ଟ୍ରେନ୍ ଚାଲୁଛି, ସେ କଥା ବୁଝିବା ପାଇଁ କେହି ନାହିଁ। ଭଲ ଭଲ, ତାକୁ ସେମିତି ଗୋପବନ୍ଧୁ ପରି ଦେଶ ସେବା କରିବାକୁ ନଦେଲେ ତମେ ଚାନ୍ସ ପାଇବ କେମିତି? ଏଇଟି ସେଦିନ ଯେତିକି ସେତିକି ନା ଆଜି ଆହୁରି ଆଗକୁ। ଏତିକି ସେଦିନ ଗୋଟେ କ'ଣ ଗୋଟେ କେମିତି ହେଇଥିଲା ନା, ଆଜି ଆଗକୁ ଯେତେ ଆଗକୁ କହିବ ଯେମିତି କହିବ ଯୋଉ ପ୍ରକାର କହିବ। ଅନିଲ ମୋର ଟ୍ରାଫିକ ନାହିଁ କି ବ୍ରେକ୍ ନାହିଁ, ସିଧା ତ ମାଡ଼ିଯିବି ଆଉ, ତେଣିକି ଗାଡି ସିଗନାଲ ଭାଙ୍ଗୁ କି ଗ୍ୟାରେଜରେ ପଶୁ। କ'ଣ କହିଲ କହିଲି ଭାଇରେ ଧଇଲା ତା ଆଉ କ'ଣ କରିବୁ କହନି। ଶାନ୍ତି ଯେ, କିନ୍ତୁ ଆ ପରେ କରିବ ତମେ ବାନ୍ତି। ତମେ କଣ କିଛି କହୁନ, ଏ ଶଳାଟି ତ ଆଇଲାଣି ଆଉ। କିଏ ବା ଏସଟିଡି? ହୟୋ ପିସି ବାବୁ। ଆଜ୍ଞା ବିବା ଛାଡ଼ିଦେଲେ ହଉ ହେଲା ବିପିସି ବାବୁ। ଇଏ କିଏ? ଆପଣଙ୍କ ସ୍ତ୍ରୀ ପରି ଆଉ ଜଣେ ଉଦଣ୍ଡି ସୀତା। ଆଚ୍ଛା ତାଙ୍କ ସ୍ୱାମୀ କାହାନ୍ତି? ଶ୍ରୀ ରାମଚନ୍ଦ୍ରଙ୍କ ପରି 14 ବର୍ଷ ବନବାସରେ ଧନୁତିର ସଜାଡ଼ୁଛନ୍ତି। ଇଏ କ'ଣ ଏକା ଆଇଛନ୍ତି? ତାଙ୍କ ସ୍ୱାମୀଙ୍କର ମୋ ଉପରେ ବିଶ୍ୱାସ ଅଛି, ଆପଣ ଜାଣିପାରିବେନି ଏଇ ଫେବିକଲ ଆଲିଙ୍ଗନ ବ୍ୟତୀତ ମୁଁ ତା ଆଗକୁ ଯାଇପାରେନି ଆଉ, ତେଣୁ ସମସ୍ତେ ମୋତେ ବିକଳରେ ଆକୁଳରେ ଭରସା କରନ୍ତି। ଆଉ ଜଣେ ଉଦଣ୍ଡି ସୀତା ଅନିଲ ତାକୁ ସେମିତି କହୁଛି, ପଳେଇ ଗଲା ପରେ ଆଗକୁ ଧମାଧଡ଼ ବ୍ରାହ୍ମଣ କନ୍ୟା।